ସନ୍ତୋଷ ବାବୁଙ୍କର ତାଙ୍କୁ ସାମ୍ବାଦିକ ନ କହିଲେ ମଧ୍ୟ ସମସ୍ତେ ତାଙ୍କୁ କହିବେ ସାମ୍ବାଦିକ, ତେଣୁ ତାଙ୍କର ମଧ୍ୟ ପରିଚୟ ଦେବା ଆବଶ୍ୟକ ନାହିଁ। ପ୍ରଫେସର ରାଜକିଶୋର ମିଶ୍ର, ପଣ୍ଡିତ ରାଜକିଶୋର ମିଶ୍ର, ଜଣେ ଗୁଣୀ ଜ୍ଞାନୀ ପଣ୍ଡିତ, ସାହିତ୍ୟ ଏକାଡେମୀର ଦୁଇ ଦୁଇ ଥର ସେ ରହିଛନ୍ତି ସମ୍ପାଦକ, ତାଙ୍କର ମଧ୍ୟ ପରିଚୟ ଦେବା ଆବଶ୍ୟକତା। ଡକ୍ଟର ରାଜେନ୍ଦ୍ର ନାଥ ସେ କାହିଁ ଏପରି ଉତ୍ସବରେ ଗୋଟେ ପରିକଳ୍ପନା କଲେ ଏବଂ ସମସ୍ତଙ୍କୁ ଆମକୁ ଏକାଠି କରି ଆଣି ବସେଇଲେ, ସେ ସମ୍ପର୍କରେ ସେ ସଂକ୍ଷିପ୍ତ ସୂଚନା ଦେବାକୁ ମୁଁ ଅନୁରୋଧ କରୁଛି। ଡକ୍ଟର ଦାସ ସଭାପତି ମହୋଦୟ, ପୂଜ୍ୟ ମନୋଜ ଭାଇ, ଶ୍ରଦ୍ଧା ସମ୍ବର୍ଦ୍ଧନ ବାବୁ, ପ୍ରଫେସର ରାଜକିଶୋର ମିଶ୍ର ମହୋଦୟ, ଓ ଟିଭିର ପଲିଟିକାଲ ଗୁରୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଓ ଶ୍ରଦ୍ଧା ବୈଷ୍ଣବ ଆପଣମାନେ, ପଚାଶ ବର୍ଷ ଜନ୍ମାନ ହୋଇଗଲା, ତା ଭିତରେ ମୁଁ 30 ବର୍ଷ ଧରି ବହୁବାର ଓ କେତେବାର ଓଡ଼ିଶା ଆସିଛି ତାର ମୁଁ ହିସାବ ରଖିଲି। ବୋଧହୁଏ ବହୁତ ଲୋକ କଟକରେ ରହି ତାଙ୍କ ବନ୍ଧୁବାନ୍ଧବଙ୍କୁ ଦେଖିବା ପାଇଁକି ଭୁବନେଶ୍ୱର ଆସିନଥିବେ। ମୋ ଦୁଇଟା ହାତ, ଗୋଟା ହାତକୁ ଲୋକମାନେ କହନ୍ତି ବାଁ ହାତର ସ୍ତ୍ରୀର ଡାଣ ହାତଟା ତୋର, ମୁଁ ବାଁ ହାତଟା ହାତକୁ ଉଠେଇ କହିଲି ମୋର ବୃତ୍ତିଗତ ଜୀବନରେ ଯାହା ସଫଳତା ହୋଇଛି ସେଟା ମୋ ବାଁ ହାତ ଦ୍ୱାରା ହୋଇଛି। ଡାଣ ହାତର ସଫଳତା ହେଉଛି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କ ସହାନୁଭୂତି। ଓଡ଼ିଶାରେ ମୋତେ ଅନେକ ଲୋକ ଭଲ ପାଆନ୍ତି, ଅନେକ ଲୋକ ଭଲ ପାଆନ୍ତି, କିନ୍ତୁ ମୁଁ ଦୃଢ଼ସ୍ୱରରେ କହିବି, ଯେକୌଣସି ଲୋକ ଯିଏ ଓଡ଼ିଆ କହେ, ଯେକୌଣସି ଲୋକ ଯିଏ ଓଡ଼ିଶାରେ ରହେ, ମୁଁ ସମସ୍ତଙ୍କୁ ଭଲ ପାଏ। ଏଇ 30 ବର୍ଷ ଧରି ଓଡ଼ିଶା ଆସିବା ସମୟରେ ଅନେକ ସଭାସଭିତରେ ଆୟୋଜନ କରିଛି, ସମିତିକୁ ଯାଇଛି, ଅନେକ ଲୋକଙ୍କ ସାନ୍ନିଧ୍ୟ ଲାଭ କରିଛି, କିନ୍ତୁ ଆଜିର ସଭା ହେଉଛି ଗୋଟେ ନିଆରା ସଭା, କାରଣ ଦୀର୍ଘ 10 ବର୍ଷ ଧରି ମୋର ଗୋଟେ ଇଚ୍ଛା ଥିଲା ପୂଜ୍ୟ ମନୋଜ ଭାଇ ମୋ ଦ୍ୱାରା ଆୟୋଜିତ ଗୋଟିଏ ସଭାରେ କିଛି କହିବେ। ଆମର ଅସୁବିଧା ହୁଏ କ'ଣ କି, ସେ ଓଡ଼ିଶା ବାହାରେ, ମୁଁ ଭାରତ ବାହାରେ, ତେଣୁ କାହାର କେତେବେଳେ ଦେଖା ହେବ, ସିଏ ଏଠି ଥିଲେ ମୁଁ ନଥାଏ, ମୁଁ ଥିଲେ ସେ ନଥାନ୍ତି, ତେଣୁ ହେଇପାରିନଥିଲା। ଗତ 9 ଅକ୍ଟୋବର ଏକ ସଭାର ଆୟୋଜନ ମୁଁ କରିଥିଲି, ସେ ସଭାର ବିଷୟବସ୍ତୁ ଥିଲା କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଓଡ଼ିଶାରେ ସାମାଜିକ ପରିବର୍ତ୍ତନ ସମ୍ଭବ କି, ତାକୁ ଉପସ୍ଥାପନ କରିଥିଲେ ସଭ୍ୟ ଜିତେନ୍ଦ୍ର ନାରାୟଣ ଦାସ ଅତି ସୁନ୍ଦର ଭାବରେ। ସେ ସଭା ପରେ ଗୋଟିଏ ସଭା ସରିଲେ ମୁଁ ଆଉ ଗୋଟେ ସଭା କଥା ମନେ ପକାଏ ନା, ମୋତେ ଭାରି ଭଲ ଲାଗେ ଏମିତି ଗୋଟେ ସଭା ହେବ, ଆମେ ସବୁ ସାଙ୍ଗ ହେଇକି ବସିବୁ, 2 ଘଣ୍ଟା ହେଉ କି 3 ଘଣ୍ଟା ହେଉ, ଆମେ ସବୁ ଆମ ଜୀବନର ଦୁଃଖ କି ଚିନ୍ତା ସବୁ ଭୁଲିଯିବୁ, ଆମେ ଲୋକମାନଙ୍କୁ ଦେଖିବୁ, ଏମିତି ହେଇପାରିଲେ କେତେ ଜଣ ଆମମାନଙ୍କୁ କେତେ ଜଣ ଲୋକ ଆଉ ବୋଧହୁଏ ଆମେ ଦେଖା ହେବନି, ଯେଉଁ ସବୁ ଅନେକ ଲୋକ ଆମମାନଙ୍କ ଭିତରେ ପରିଣତ ବର୍ଷରେ ପହଞ୍ଚିଗଲେଣି। ତେଣୁ ମୁଁ ଓଡ଼ିଶା ସହିତ ଉତପ୍ରୋତ ଭାବେ ଜଡ଼ିତ, ମୁଁ ଚାହା ପିଇ ସାରିଲା ପରେ ଜୟବନ୍ଦେ ପ୍ରଥମେ ଇଣ୍ଟରନେଟ୍ ଖୋଲିକିରି ସବୁ ପଢ଼ିବି, ସମ୍ବାଦ, ସମାଜ, ଧରିତ୍ରୀ, ତାପରେ ଭଲ ଲେଖାଟିଏ ଯଦି ଲେଖିଥିବ ତାକୁ ଫୋନ୍ କରିବି, ଏଇଟା ଭୁଲ ଲେଖିଛୁ, ଏଇଟା ଠିକ୍ ଲେଖିଛୁ, ଭଳି ବଢ଼ିଆ ହେଇଛି, ସେଇଟା ମୋତେ ଭାରି ଭଲ ଲାଗେ, କାହିଁକିନା ସେ ଆଜିକାଲି ଟେଲିଫୋନ୍ ମାଧ୍ୟମରେ ଯେଉଁ ସମ୍ପର୍କଟା ହୋଇଯାଇଛି, ଏଇ ସମ୍ପର୍କଟା ଭଲ, କିନ୍ତୁ ତାପରେ କିନ୍ତୁ ବ୍ୟକ୍ତିଗତ ଭାବେ ଯେମିତି ଦେଖା ହେବ ଆମମାନଙ୍କର, ସେ ସମ୍ପର୍କଟା ସମ୍ପୂର୍ଣ୍ଣ ନିଆରା। ଏଇ ଓଡ଼ିଶା ମୁଁ ଯଦି ମୋର ଜୀବନର 50 ବର୍ଷ ଜନ୍ମାନ ହୋଇଗଲେ ତାକୁ ମନେ ପକାଇବି, ମୋ ସମୟର କଟକ, ଆଜିର କଟକ କି ମୋ ସମୟର ଓଡ଼ିଶା, ଆଜିର ଓଡ଼ିଶା, ଆପଣମାନେ ଯିଏ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନୀ ଆତ୍ମଜୀବନୀ ପଢ଼ିଥିବେ, ମୋ ସମୟର ଓଡ଼ିଶା, ସେ ଆତ୍ମଜୀବନୀ କବିତା ମୋର ପ୍ରକାଶ କରିଛି, ଏଇଟା ବର୍ତ୍ତମାନ ଆମର ବିଶ୍ୱବିଦ୍ୟାଳୟମାନଙ୍କରେ
ପାଠ୍ୟପୁସ୍ତକ ହୋଇଯାଇଛି, ଆପଣମାନେ ଆଖିରୁ ଲୁହ ବୋହିଯିବ। ପ୍ରଫେସର ଡକ୍ଟର ପୁଷ୍ପତରୁ ଆପଣଙ୍କର ପାଣିଗ୍ରାହୀ ଦେଖିଥିଲେ ଯେ ମୋ ବାପା ଥରେ ଗୁଡ଼ିଆ ଘରେ ଖାଇଲେ ବୋଲି ଆମ ଗାଁରେ ଆମକୁ ଏକ ଭଳିଆ କରିଦେଇଥିଲେ, କିନ୍ତୁ ଆଜି ଯଦି ବାପା ବଞ୍ଚିଥାନ୍ତେ ଦେଖନ୍ତେ ଯେ ବ୍ରାହ୍ମଣମାନେ କେମିତି ଗୁଡ଼ିଆ ଘରେ ଚାକିରି କରୁଛନ୍ତି, ସେ ବୋଧେ ବିଶେଷ ଆନନ୍ଦିତ ହୋଇଥାନ୍ତେ। ମୋର ମନେ ହୁଏ କି ଆମ ଓଡ଼ିଶାରେ, ଓଡ଼ିଶାକୁ ଯେତେ ଭଲ ପାଉଥିଲେ ମଧ୍ୟ ଓଡ଼ିଶାରେ ଆମମାନଙ୍କ ଭିତରେ ନିଜ ନିଜ ଭିତରେ ଯେଉଁ ଆତ୍ମୀୟତା ବହୁତ କମିଯାଇଛି। ଆମମାନେ ସବୁ ଗୋଟେ ପ୍ରକାର ପ୍ରତିଯୋଗୀ ରହିକରି ପହଞ୍ଚିଯାଇଛୁ, କାହାର କେତେ ପଇସା ସେଇଟା ହେଉଛି ବ୍ୟକ୍ତିତ୍ୱର ମାପକାଠି, କିନ୍ତୁ ମମତା କି ଆତ୍ମୀୟତା ନାହିଁ। ଏଇ ଆତ୍ମୀୟତା ବିଷୟରେ କିଏ କହିବ ସେଇଟା ମୋ ପାଖରେ ଗୋଟେ ବଡ଼ ସମସ୍ୟା, କାହିଁକିନା ମୁଁ ସବୁ ସଭାରେ କିଏ କହିବ ସେଇଟା ମୁଁ କହେ, କିଏ ସମ୍ମାନିତ ହେବ ମୁଁ କହିବି, ଏଇଟା ହେଉଛି ମୋ ନିୟମ। ତେଣୁ ଏ କଥା ଭାବିଲି, ଅନେକ ଲୋକଙ୍କ କଥା ମନେ ପକାଇଲି, କିନ୍ତୁ ମୁଁ ଭାବିଲି ବୋଧ ହୁଏ ଗୋଟିଏ ଲୋକ ସେଥିପାଇଁ କି ମୋ ମତରେ ଯୋଗ୍ୟ ହେବେ, ସେ ହେଉଛି ମନୋଜ ଭାଇ। କାରଣ ମୁଁ ମନୋଜ ଭାଇଙ୍କର ଗୋଟିଏ ଲେଖା ପଢ଼ିକି ଯେତେବେଳେ ଆମ ପ୍ରଭାତ ପୁରୁଷ ମନମୋହନ ଦାସ ସ୍ୱର୍ଗାରୋହଣ କଲେ ଯେଉଁ ଲେଖାଟି ସମ୍ବାଦ ପ୍ରକାଶ କରିଥିଲେ, ସେଇ ଲେଖାଟି ପଢ଼ିବା ପରେ ଯେତେବେଳେ ସେ ଦିଲ୍ଲୀରେ ଚିକିତ୍ସିତ ହେଉଥାନ୍ତି, ମୁଁ ଜର୍ମାନୀରୁ ଫୋନ୍ କରିଥିଲି। ମୁଁ କହିଲି ମନୋଜ ଭାଇ, ଏ ଲେଖାଟି ମୋତେ ଏତେ ମନକୁ ଏତେ ଆନ୍ଦୋଳିତ କରିଛି, ମୁଁ ଆପଣଙ୍କର ଏଇ ଛୋଟିଆ ଲେଖାଟି ଉପରେ ଗୋଟିଏ ଲେଖା ଲେଖିଲି। ସେ ଲେଖାଟି ରାଷ୍ଟ୍ରପତି ସମ୍ବାଦରେ ଗୋଟେ ଲେଖା ଲେଖିଥିଲି ବଡ଼ ଭାଇ, ସେ ଲେଖାଟି ଲେଖିବା ପରେ ମୋ ପାଖକୁ ବହୁତ ହୁଏ 30-40 ଚିଠି ଆସିଥିବ, 100-150 ଇମେଲ୍ ଆସିଥିବ। ମନୋଜ ଭାଇ ଲେଖିଥିଲେ, ସେ ଥିଲେ ମୋ ଶୈଶବ ଅବସ୍ଥାରେ ସର୍ବୋଚ୍ଚ ଆଦର୍ଶ, ସର୍ବଦା ସଦୟ ସସ୍ମିତ ମୋ ଜୀବନରେ ତାଙ୍କଠାରୁ ଥରୁଟିଏ ବି ଦୁଃଖ ବ୍ୟବହୃତ ପରେ ସାମାନ୍ୟ ବିରକ୍ତି ଭାବର ପାଇନି। ଛାତ୍ର ଭାବେ ସେ ଥିଲେ ମୋର ଆଦର୍ଶ, ମୁଁ ଥିଲି ଭିନ୍ନଧର୍ମୀ, ଯାହାକୁ କୁହାଯାଏ ଉପାଧ୍ୟାପକ। ତାପରେ ମନ୍ମଥ ସ୍ମୃତି ସଂହିତା ବହିଟି ଦେଲା, ଗୋଟେ ଲେଖା ପଢ଼ିଲି ମନୋଜ ଭାଇଙ୍କର, ସେ ଲେଖାଟିର ଶୀର୍ଷକ ହେଉଛି ଭାଇ। ତାକୁ ପଢ଼ିବି ସେତିକି ସମୟ ଆମେ ନେବା ଉଚିତ, କାହିଁକିନା ମୁଁ କେତେବେଳେ ଜିନିଷ ମନରେ ଭାବିଥାଏ ଯେଉଁଟାକି ମୋତେ ଭଲ ଲାଗିବ, ଆପଣମାନଙ୍କୁ ତାକୁ ଭଲ ଲାଗିବ। ସେ ଲେଖିଛନ୍ତି, ଡାକିଣ ମୋ ଭାଇ ପାଖକୁ ଫେରୁ ଭା ମୋ ଭାଇ ମୋର, ଏକଥା ମୁଁ ପାରୁନାହିଁ ଖେଳି, ଆସିଛି ନିଡ଼ାର ଧରି ଫୁଲ ଓ ଭ୍ରମର, ଭାଇ ମୋର କାହିଁ ଗଲା ଚାଲି। କବିତା ଲେଖିଥିଲେ ଇଂରେଜୀ ପୋଏଟ୍ ଏମ୍ଏନ୍ସ ଅନୁବାଦ କରିଛନ୍ତି ପୂଜ୍ୟ ମନୋଜ ଭାଇ। ଏଇଠୁ ତାପରେ ଲେଖୁଛନ୍ତି, ବୟସର 10 ବର୍ଷ ବ୍ୟବଧାନ ଦୃଷ୍ଟିରୁ ଭାଇଙ୍କ ସହ ମୋର ଖେଳ ସାଥୀ ସୁଲଭ ସମ୍ପର୍କ ତ ଦୂରର କଥା, ସାଥୀ ସୁଲଭ ସମ୍ପର୍କୀୟ ସମ୍ପର୍କ ବି ସମ୍ଭାବନା ନଥିଲା, କିନ୍ତୁ ସମୟ ଏକ ପରେ ଏକ ପର୍ଦ୍ଦା ଅପସାରଣ କରି ତାଙ୍କ ସହ ସମ୍ପର୍କ ଆଜି ସ୍ମୃତି ଯେତେବେଳେ ସଞ୍ଜୀବିତ କରୁଛି, କବି ହେମନ୍ତଙ୍କର ଏହି ଗୀତଟି ମୋତେ ପଙ୍କ୍ତି ଆନ୍ଦୋଳିତ କରିବାର କାରଣ ଏହି ଅନ୍ତର୍ନିହିତ ବେଦନାର ସ୍ୱର, ଯେଉଁ ବେଦନାର ଉତ୍ସ, ଏଭଳି କ୍ଷତି ତାହା ପୂରଣ ହେବା ଅସମ୍ଭବ। ଖୁସି ହେଉଛି ଯେ ମୋ ସହଧର୍ମିଣୀ ଏଠି ଉପସ୍ଥିତ ଥାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଏଇ 10 ମିନିଟ୍ ଘଣ୍ଟା ପର୍ଯ୍ୟନ୍ତ ମୁଁ ଅଯୋଗ୍ୟ ସ୍ୱାମୀ ତାଲିକାରେ ଥିଲି, ବର୍ତ୍ତମାନ ଯୋଗ୍ୟ ସ୍ୱାମୀ ତାଲିକାରେ ଆଜି ରହିଲି ସେ ମୁଁ ଯାହାକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଡକ୍ଟର ଦାସ। ଆମର ଏହା ପରର କାର୍ଯ୍ୟକ୍ରମ ହେଉଛି, ଆମେ ମିଡ଼ିଆ ଏକାଡେମୀ ଓଡ଼ିଶାର ଯେଉଁ ସାହିତ୍ୟ ମଞ୍ଚ ଅଛି, ଏଠି ପ୍ରତି ମାସ ରବିବାର ଦିନ ଗୋଟେ ସଭା ହୁଏ। ଓଡ଼ିଶାର ବିଶିଷ୍ଟ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନେ ସେଠିକି ଆସି ଯୋଗ ଦିଅନ୍ତି। ଆମର ସୌଭାଗ୍ୟ ଆମ ସଭାକୁ ମହାପାତ୍ର ନୀଳମଣି ସାହୁ ଭଳି ପ୍ରତିଷ୍ଠିତ ସାହିତ୍ୟିକ ଆସିଛନ୍ତି, ଆହୁରି ଅନେକ ବହୁ ସାହିତ୍ୟିକ ଆସିଛନ୍ତି, ଏବଂ ସେଇମାନଙ୍କ ପରାମର୍ଶରେ
ଆମେ ଗୋଟିଏ ପ୍ରବନ୍ଧ ପୁସ୍ତିକା ପ୍ରକାଶ କରିଛୁ। ସେ ପୁସ୍ତିକା ସମ୍ପର୍କରେ ମୁଁ ଅଧ୍ୟାପକ ରାଜକିଶୋର ମିଶ୍ରଙ୍କୁ ସଂକ୍ଷେପରେ 2-4 ମିନିଟ୍ ଭିତରେ ସୂଚନା ଦେବେ, ତାପରେ ବହିଟି ଉନ୍ମୋଚିତ ହେବ। ପ୍ରବନ୍ଧରୁ ଆରମ୍ଭ ହୋଇ ପାଠକର ପ୍ରିୟ ପ୍ରବନ୍ଧ ଶୀର୍ଷକରେ ମୋଟ 62 ପ୍ରବନ୍ଧକୁ କଳେବରରେ ଧାରଣ କରି ପ୍ରବନ୍ଧ ପୟୋଧଧି ମିଡ଼ିଆ ଏକାଡେମୀର ସାହିତ୍ୟ ମଞ୍ଚ ଦ୍ୱାରା ସଦ୍ୟ ପ୍ରକାଶିତ ଏବଂ ଭାରତର ଯଶସ୍ୱୀ ସାଧକ କଥାଶିଳ୍ପୀ ତଥା ଓଡ଼ିଆ ସାହିତ୍ୟର ଦିଗ୍ଗଜ ମନୋଜ ଦାସଙ୍କ ଦ୍ୱାରା ଏହି ଅଳ୍ପ ସମୟ ପରେ ସେ ଉନ୍ମୋଚିତ ଏହି ମଞ୍ଚରେ ହେବ। ଯେଉଁ ପ୍ରବନ୍ଧ ତଟୁନୀ ଗୁଡ଼ିକ ଆସି ଏ ପୟୋଧିରେ ମିଳିତ ହୋଇଛନ୍ତି ସେଗୁଡ଼ିକ ସବୁ ସୁନାବ୍ୟା ଘର ଘର ଓ କୁଳୁ କୁଳୁ ନିନାଦିନୀ ଅଥଚ କୁଳ ଲଙ୍ଘିନୀ ନୁହନ୍ତି। ଏହି ସଂକଳନର ପ୍ରଥମ ପ୍ରାବନ୍ଧିକ ବିଶ୍ୱକୁ ଗବାକ୍ଷରେ ଅନବରତ ଚାହୁଁଥିବା ଚିତ୍ତ ଭାଇ ସେହି ଗବାକ୍ଷର ସମ୍ମୋହନରେ ମାତ୍ର 3 ଘଣ୍ଟା ତଳେ କି 4 ଘଣ୍ଟା ତଳେ ବିଶ୍ୱାତୀତ ହୋଇଗଲେ। ତାଙ୍କର ଅବର୍ତ୍ତମାନରେ ପ୍ରବନ୍ଧର ପୃଥିବୀ ଦୋହଲିଗଲା। ସେ ଗୋଟିଏ ପ୍ରବନ୍ଧ ଦେଇଥିଲେ, ପ୍ରଥମ ପ୍ରବନ୍ଧ, ତା ନାଁ ରଖିଥିଲେ ପ୍ରବନ୍ଧର ପୃଥିବୀ। ଯେଉଁମାନଙ୍କ ଶାଣିତ ଦୃଷ୍ଟି, ମନୀଷା ଓ ଅନୁସନ୍ଧିତ୍ସାରେ ଏହି ଗ୍ରନ୍ଥଟି ରୁଦ୍ଧିମନ୍ତ ହୋଇପାରିଛି ସେମାନଙ୍କ ମଧ୍ୟରୁ ଅନେକ ଗତାନୁଗତିକତା ଠାରୁ ଦୂରେଇ ଯାଇ ବିଷୟବସ୍ତୁର ସଂରଚନା ଓ ପରିବେଷଣରେ ନିଜର ସ୍ୱାତନ୍ତ୍ର୍ୟ ଦେଖାଇବାରେ ପ୍ରୟାସ ହୋଇଛନ୍ତି। କବି ଚେତନାର ସୁକୁମାର ଆବେଦନ, କଥାଶିଳ୍ପୀର ସର୍ଜନ ଚାତୁର୍ଯ୍ୟ, ଐତିହାସିକର ତଥ୍ୟାନୁସନ୍ଧାନ, ଦାର୍ଶନିକର ଜିଜ୍ଞାସାବୋଧ, ଭାଷାବିତ୍ଙ୍କର ସମ୍ଭାବ୍ୟ ଶିହରଣ, ସମାଜ ସାହିତ୍ୟ ସଂସ୍କୃତି ଓ ଜୀବନକୁ ନେଇ ସ୍ୱପ୍ନ ଦେଖୁଥିବା ସ୍ୱପ୍ନାହତ ଚିନ୍ତାନାୟକଙ୍କର ସକଳ ବ୍ୟଥା ବେଦନା ଓ ସ୍ପର୍ଶକାତର ଅନୁଭବକୁ ନେଇ ତରଙ୍ଗାୟିତ ଏ ପ୍ରବନ୍ଧ ପୟୋଧି। ଯେପରି ଭାବରେ ପ୍ରବନ୍ଧ ପୁସ୍ତିକାର ସମୀକ୍ଷା କରିଛନ୍ତି ତାହା ଆପଣଙ୍କ ପାଣ୍ଡିତ୍ୟର ପରିଚୟ ଦିଏ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ଆମ ପୁସ୍ତକଟି ଉନ୍ମୋଚନ କରିବେ। ବିଭିନ୍ନ ଉତ୍ସବ ପାଳନ କରିଥିଲୁ, ସେତେବେଳେ ଆମର ଉପଦେଷ୍ଟା ଗୋଟେ ପରାମର୍ଶ ଦେଇଥିଲେ ଯେ କିଛି ଯୁବକମାନଙ୍କୁ ଉତ୍ସାହିତ ନକଲେ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ନକଲେ ଏ ଯେଉଁମାନେ 70 ପାରେଣି ତାଙ୍କୁ ଫୁଲମାଳ ପକେଇ କିଛି ଲାଭ ନାହିଁ। ସେଥିପାଇଁ ଆମେ ସ୍ଥିର କରିଥିଲୁ ସୋମାଗ ସମ୍ବାଦ ସ୍କୁଲ ଅଫ୍ ମିଡ଼ିଆ ଆଣ୍ଡ କଲଚର ବେଷ୍ଟ ଗ୍ରାଜୁଏଟ୍ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆମର ସୀମିତ ସମ୍ବଳ ଭିତରେ ଆମେ ଘୋଷଣା କରିଥିଲୁ ତାଙ୍କୁ ଗୋଟିଏ ମାନପତ୍ର, 5,000 ଟଙ୍କା ଏବଂ ଗୋଟେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ। ଆମର ସୌଭାଗ୍ୟ ଯେ ଆଜି ଶ୍ରୀଯୁକ୍ତ ମନୋଜ ପଣ୍ଡା ଏ ସମଗ୍ର ସଂସ୍କୃତି ବିଶ୍ୱବିଦ୍ୟାଳୟର ଯେଉଁ ଗଣମାଧ୍ୟମ ସଂସ୍ଥା ଅଛି ସେଥିରେ ସିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ମୁଁ ଶ୍ରୀମାନ ପଣ୍ଡା ଯିଏ ଅତିଥି ଉପସ୍ଥିତ ଆମକୁ ଅନୁରୋଧ କରୁଛି ଉପରକୁ ଆସନ୍ତୁ ଏବଂ ମୁଖ୍ୟ ଅତିଥିଙ୍କ ପାଖରୁ ସେ ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ଆଜିର ଅନ୍ୟତମ ଆକର୍ଷଣ ଆମର ଉଦ୍ଘାଟକ
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିବେ। ସମବାୟ ସମ୍ପର୍କରେ ଗୋଟିଏ ପଦ କହିବାକୁ ଚାହେଁ, ସେ ଯେଉଁ ରକ୍ତଦାନ ଅଭିଯାନ କରିଥିଲେ ତାହା ଗୋଟିଏ ବିପ୍ଳବରେ ପରିଣତ ହୋଇଛି। ସେ ଯେଉଁ ଘୋଷଣା କରିଛନ୍ତି ଯେ ଆସ ଆମେ ପ୍ରତିଜ୍ଞା କରିବା, ଓଡ଼ିଶାରେ ରକ୍ତ ମିଳୁଥିବା ଯୋଗୁଁ କେହି ମୃତ୍ୟୁବରଣ କରିବେ ନାହିଁ, ଏହା ଗୋଟିଏ ଛୋଟିଆ କଥା ନୁହଁ। ଯୁବକମାନଙ୍କରେ ସେ ଗୋଟିଏ ପ୍ରତୀକ ହୋଇଛନ୍ତି ଏବଂ ଯୁବକମାନଙ୍କ ମଧ୍ୟରେ ସେ ଉତ୍ସାହର ପ୍ରତୀକ ହୋଇଛନ୍ତି। ସେମାନେ ସେଥିପାଇଁ ଯୁବକମାନେ ଗୋଟିଏ କହୁଛନ୍ତି, ଯାହାର କେହି ନାହିଁ ତାହାର ଅଛି ସୌମ୍ୟ ଭାଇ। ସେ ସୌମ୍ୟ ଭାଇକୁ ମୁଁ ଆଜି କହୁଛି, ସେ ତାଙ୍କର ଉଦ୍ବୋଧନ ଦେବେ। ମିଡ଼ିଆ ଏକାଡେମିର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ଏହି ବୌଦ୍ଧିକ ସମାବେଶର ସଭାପତି ତଥା ସଂଯୋଜକ ଶ୍ରୀଯୁକ୍ତ ବସନ୍ତ ଦାସ ମହୋଦୟ ଆଜି ଯାହା ପାଇଁ ଏ ସଭା ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଏକାଠି ହୋଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ତାଙ୍କୁ ଶୁଣିବା ପାଇଁ ଯିଏ ଯେଉଁ ପରିସ୍ଥିତିରେ ଥିଲେ ବି କିଛି ସମୟ ବାହାର କରିବା ପାଇଁ ସଦାବେଳେ ପ୍ରସ୍ତୁତ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ, ଏ ସମସ୍ତ ଆୟୋଜନର ପଛରେ ସୁଦୂର ଜର୍ମାନୀରୁ ଥାଇ ଯିଏ ପ୍ରେରଣା ଏବଂ ଉତ୍ସାହ ଯୋଗାଇ ଆସିଛନ୍ତି, ନିଚ୍ଛକ ଓଡ଼ିଆ ପ୍ରେମୀ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ମହୋଦୟ, ମିଡ଼ିଆ ଏକାଡେମିର ଅନ୍ୟ ସଦସ୍ୟମାନେ ଯେଉଁମାନଙ୍କ ଭିତରେ ଅଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ, ଯାହାଙ୍କର ଏଇମାତ୍ର ଏକ ସଂକ୍ଷିପ୍ତ ସମୀକ୍ଷାରୁ ଆପଣ ତାଙ୍କର ପାଣ୍ଡିତ୍ୟ ଏବଂ ବିଷୟ ପ୍ରବେଶ ସମ୍ପର୍କରେ ନିଶ୍ଚିତ ଭାବରେ ଆକଳନ କରିପାରିଥିବେ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ମହୋଦୟ, ବୈଷ୍ଣବ ବାବୁ ଏବଂ ଏଠାରେ ଉପସ୍ଥିତ ମୁଁ ଭାବୁଛି ମୁଁ କହିବି ମିଡ଼ିଆ ଏକାଡେମୀ ପ୍ରେମୀ ଯେତିକି ନୁହେଁ ମନୋଜ ପ୍ରେମୀ ସଜ୍ଜନ ମଣ୍ଡଳୀ, ସର୍ବପ୍ରଥମେ ମୁଁ ମିଡ଼ିଆ ଏକାଡେମୀକୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଯେ ଏଭଳି ଏକ ସାରସ୍ୱତ ସନ୍ଧ୍ୟା ସେ ଆୟୋଜନ କରିଛନ୍ତି, ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ମୋ ଭଳି ଜଣେ ଅକିଞ୍ଚନକୁ, ସେ ତାର ଉଦ୍ଘାଟନ ତଥା ମନୋଜ ବାବୁଙ୍କର ସହିତ ମଞ୍ଚରେ ବସି କିଛି ବକ୍ତବ୍ୟ ରଖିବା ସୁଯୋଗ ଦେଇଛନ୍ତି। କିନ୍ତୁ ମୋ ବିଚାରରେ ମନୋଜ ବାବୁ ଯେଉଁ ମଞ୍ଚରେ ବକ୍ତବ୍ୟ ଦେବାର ଥାଏ ସେଠି ଅନ୍ୟମାନେ ଅଯଥାରେ ସମୟ ନଷ୍ଟ କରିବାଟା ବିଜ୍ଞତାର ପରିଚୟ ନୁହେଁ। ତେଣୁ ମୋତେ ଯେଉଁ ଅଧଘଣ୍ଟେ ସମୟ ଦିଆଯାଇଥିଲା ଔପଚାରିକତା ଦୃଷ୍ଟିରୁ ପ୍ରାୟ 5-10 ମିନିଟ୍ ତ ବିତିଗଲାଣି, ଆଉ 20 ମିନିଟ୍ର ସମୟକୁ ମଧ୍ୟ ମୁଁ ବ୍ୟବହାର କରିବି ନାହିଁ। ସେଥିରୁ ମୋ ପାଖରେ ମନୋଜ ବାବୁଙ୍କୁ ଦେବା ପାଇଁ ପ୍ରାୟତଃ କିଛି ନାହିଁ। ମୁଁ ନା ଲେଖକ, ନା କବି, ନା ମୁଁ ଗୀତ ଗାଇପାରିବି, ନା କିଛି କରିପାରିବି। ମୁଁ ଭାବୁଛି 20 ମିନିଟ୍ରୁ ମୁଁ 10-12 ମିନିଟ୍ ମଧ୍ୟ ମୁଁ ମନୋଜ ବାବୁଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ଘଣ୍ଟେ ନଶୁଣି 10-12 ମିନିଟ୍ ଶୁଣିପାରିବେ। ମିଡ଼ିଆ ଏକାଡେମୀକୁ ମୁଁ ଅଭିନନ୍ଦନ ଏଇଥିପାଇଁ ଜଣାଉଛି, ଅନେକ ଗୁଡ଼ିଏ କାରଣରୁ ତାଙ୍କୁ ଅଭିନନ୍ଦନ। ଗୋଟିଏ ପ୍ରେକ୍ଷାଳୟ ଯେତେବେଳେ ଅଧିକ ଚୌକିର ଅପେକ୍ଷା ରଖେ ସେ ପ୍ରେକ୍ଷାଳୟ ଧନ୍ୟ ହୁଏ ଏବଂ ସଭାଟି ସଫଳ ହୁଏ। ଏ ହେଲା ଗଣତନ୍ତ୍ରର ହିସାବ, ଯେଉଁଠି ମୁଣ୍ଡ ଗଣତିରେ ହୁଏତ ସଫଳତାକୁ ମପାଯାଏ। ତ ପ୍ରଥମ ମାପକାଠିରେ ଆଜିର ସଭାଟି ଯେ ସଫଳ ହୋଇଛି ସେଥିପାଇଁ ମିଡ଼ିଆ ଏକାଡେମୀକୁ ଅଭିନନ୍ଦନ। କାରଣ ଏବେ ମଧ୍ୟ ପ୍ରାୟ 6:30 ବେଳୁ ଏପର୍ଯ୍ୟନ୍ତ ମନୋଜ ବାବୁଙ୍କୁ ଶୁଣିବା ପାଇଁ ଛିଡ଼ା ହୋଇ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ଏକାଡେମୀ କର୍ତ୍ତୃପକ୍ଷ, ହିଟକଲ କର୍ତ୍ତୃପକ୍ଷ ପ୍ଲାଷ୍ଟିକ ଚୌକିର ବ୍ୟବସ୍ଥା ମଧ୍ୟ ଆଉ କରିପାରୁ ନାହାନ୍ତି। ମୋର ମନେ ପଡ଼ୁଛି ଏ ଅନୁଭବରୁ, ଆମେ ଯେତେବେଳେ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ବିଶ୍ୱବିଦ୍ୟାଳୟଟି ଅତ୍ୟନ୍ତ ପୁରୁଣା, ତେଣୁ ସେଠି ଶ୍ରେଣୀକକ୍ଷ ଗୁଡ଼ିକରେ ଆଦୌ ଚୌକି ନଥାଏ। ତେଣୁ ଯେଉଁମାନେ ବିଖ୍ୟାତ ପ୍ରଫେସରମାନେ ଆସି ଯେତେବେଳେ ସେଠି ତାଙ୍କର ବକ୍ତବ୍ୟ ରଖିବା ପାଇଁ ଚାହାନ୍ତି, ସ୍ୱାଭାବିକ ଭାବରେ ନୂଆ ନୂଆ ଛାତ୍ରମାନେ ଆଗଧାଡ଼ିର ଚୌକିକୁ ମାଡ଼ି ବସିଥାନ୍ତି, ଏବଂ ବଡ଼ ବଡ଼ ପ୍ରଫେସରମାନେ ଏହିଭଳି ଝରକା ଉପରେ, ଝରକା ବାହାରେ, ବାରଣ୍ଡାରେ ଛିଡ଼ା ହୋଇ ଶୁଣିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଆଜି ମନୋଜ ବାବୁଙ୍କର ବକ୍ତବ୍ୟ ଶୁଣିବା ପାଇଁ ଯେତେବେଳେ ଦ୍ୱାର ପାଖରେ ଏବଂ ସଭାର କାନ୍ଥ ଚାରିକରେ ଛିଡ଼ା ହୋଇ ଲୋକଙ୍କୁ ଦେଖୁଛି, ମୋର ଏ ଅକ୍ସଫୋର୍ଡ଼ ବିଦ୍ୟାଳୟର କଥାଟି ମନେ ପଡ଼ିଯାଉଛି। ମୁଁ ଭାବୁଛି ମନୋଜ ବାବୁ ନିଶ୍ଚିତ ଭାବରେ
ଏହାକୁ ତାଙ୍କର ସ୍ୱୀକୃତି ସମ୍ମାନ ଶ୍ରଦ୍ଧା ବୋଲି ଗ୍ରହଣ କରିବେ ଏବଂ ମିଡ଼ିଆ ଏକାଡେମୀ ତରଫରୁ ମୁଁ ମଧ୍ୟ ଦଣ୍ଡାୟମାନ ହୋଇଥିବା ଶତ୍ରୁବର୍ଗଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆପଣ ଟିକେ ବରଦାସ୍ତ କରିଯାଆନ୍ତୁ। ଦ୍ୱିତୀୟ ମାପକାଠି ଆପଣମାନେ ସମସ୍ତେ ଆପଣମାନେ ଯେତେବେଳେ ମୁଁ ଦେଖୁଛି ଯାହାକୁ ଦେଖୁଛି ମୋ ମନରେ ଟିକେ ଈର୍ଷା ହେଉଛି। ଈର୍ଷା ହେଉଛି ଏଇଥିପାଇଁ ଓଡ଼ିଶାରେ ଏହି ବୁଦ୍ଧିଦୀପ୍ତ ଲୋକମାନେ ଯେଉଁମାନେ ଆଜି ଇଡ଼କର ପ୍ରେକ୍ଷାଳୟକୁ ଭରପୁର କରିଦେଇଛନ୍ତି କାହିଁକି ଏକାଠି ହୋଇଛନ୍ତି, ତାଙ୍କୁ ଆଉ କେହି କାହିଁକି ଏକାଠି କରିପାରୁନାହିଁ, ଆଉ କେଉଁ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ କାହିଁକି ଏକାଠି ହେଉନାହାନ୍ତି। ଗଣତନ୍ତ୍ରରେ ଏକାଠି ହେବାର ଗୋଟିଏ ପ୍ରବୃତ୍ତି ନିହାତି ଆବଶ୍ୟକ, କିନ୍ତୁ କେଜାଣି କାହିଁକି ଆମେ ଯେଉଁମାନେ ଏକାଠି ହେଲେ କାମ ହେବ ଏବଂ ବହୁତ କିଛି ବଦଳି ଯାଇପାରିବ ଜମା ଏକାଠି ହେବା ପାଇଁ ପ୍ରସ୍ତୁତ ନୁହେଁ। ଆଜି କିନ୍ତୁ ଜଣେ ବ୍ୟକ୍ତି ଯିଏକି ଏଥିରୁ ବହୁତ ଦୂରରେ ଅଛି, ଯାହାର ହୁଏତ ଏ ପରିବର୍ତ୍ତନ ସହିତ କିଛି ସମ୍ପର୍କ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସମସ୍ତଙ୍କୁ ଏକାଠି କରିପାରୁଛି। ତେଣୁ ମନୋଜ ବାବୁଙ୍କୁ ମୁଁ ସମୟ ସିନା ଦେଲି, କିନ୍ତୁ ଗୋଟିଏ ଅଭିଯୋଗ ଏବଂ ଅଭିମାନ ଭରା କଥାଟି କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଆପଣ ଯଦି ଏହି ପ୍ରଜ୍ଞାଦୀପ୍ତ ଲୋକମାନଙ୍କୁ କେବଳ ନିଜ ବକ୍ତବ୍ୟଟିଏ ଦେବା ପାଇଁ କହି ଏତେ ପରିମାଣରେ ଏକାଠି କରିପାରୁଛନ୍ତି, ଛିଡ଼ା କରାଇ ପାରୁଛନ୍ତି, ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ ତାଙ୍କୁ କାହିଁକି ଟିକେ ଏକାଠି କରିବା ପାଇଁ କହୁନାହାନ୍ତି? ଓଡ଼ିଶାର ଭାଗ୍ୟ ଯେ ବଦଳିବା ନିହାତି ଦରକାର, ଆପଣଙ୍କ ଭଳି ଜଣେ ଲେଖକଙ୍କୁ ମୁଁ କହି ବୁଝାଇବାର ଆସ୍ପର୍ଦ୍ଧା କରିବି ନାହିଁ। ଏଇଠି ଯେଉଁମାନେ ବସିଛନ୍ତି ସେମାନେ ସମସ୍ତେ ନିଜ ନିଜ ଗୁଣରେ ଜାଣିଛନ୍ତି ଓଡ଼ିଶାର ଭାଗ୍ୟର ଅବସ୍ଥା କ'ଣ, ଏହାର ପରିବର୍ତ୍ତନ କାହିଁକି ନିହାତି ଦରକାର ଏବଂ କେଉଁ ବାଟରେ ଏହାର ପରିବର୍ତ୍ତନ ହେବ, କିନ୍ତୁ ସେମାନେ ଏ ପରିବର୍ତ୍ତନ ଦରକାର ଦରକାର ବୋଲି କଳା ଫୁଟାଇ କହୁଛନ୍ତି ସିନା, କିନ୍ତୁ ଯାହା କରିବା ଦରକାର ଏକାଠି କରିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଭାବୁଛି ଆଜି ମନୋଜ ବାବୁଙ୍କୁ ମୁଁ ଅନୁରୋଧ କରିବି ଏମାନଙ୍କୁ ଏ ପ୍ରେକ୍ଷାଳୟ ବାହାରେ ମଧ୍ୟ ପରବର୍ତ୍ତୀ ସମୟରେ ଭାଗ୍ୟ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଏକାଠି କରିବାର ଗୋଟିଏ ପ୍ରୟାସ କରନ୍ତୁ। ମୁଁ ଭାବିବି ଓଡ଼ିଶା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କୃତଜ୍ଞ ରହିବ। ଶେଷ ରୋଡ଼ାପଣ ଭିତରେ କ'ଣ ପାର୍ଥକ୍ୟ ଅଛି ଏବଂ ଏହି ଯୋଡ଼ିବାର କାର୍ଯ୍ୟଟିକୁ ଆମେ ଦେଇଦେବା ମନୋଜ ବାବୁଙ୍କୁ ଆମ ପାଇଁ କରିବା ପାଇଁ, ଚାଲନ୍ତୁ ସମସ୍ତେ ତାଙ୍କୁ ଶୁଣିବା ଆମ ଲୋଡ଼ାପଣ କିଭଳି ଥିଲା, ଆଜି କିଭଳି ହେଇଛି, କ'ଣ କଲେ ଆମେ ନୂଆ କରି ଯୋଡ଼ାଯୋଡ଼ି ହେଇ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିପାରିବା, ଆଜି ଯେମିତି ଏଇଠି ଏକାଠି ହେଇଛୁ ଏ ବିଷୟରେ ଚିନ୍ତା କରିବା। ଧନ୍ୟବାଦ, ଜୟ ହିନ୍ଦ। ମୁଁ ଆଉ କିଛି ବ୍ୟବଧାନ ସୃଷ୍ଟି କରିବାକୁ ଚାହୁଁନାହିଁ, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ଆମମାନଙ୍କୁ କିଛି ଉଦ୍ବୋଧନ ଦେଇ ଉତ୍ସାହିତ କରିବେ ବୋଲି ମୁଁ ଆଶା କରୁଛି। ଡକ୍ଟର ପ୍ରଧାନ, ସଭାପତି ମହୋଦୟ, ରାଜେନ୍ଦ୍ର ବାବୁ, ଶ୍ରୀମାନ ସୌମ୍ୟରଞ୍ଜନ ବାବୁ, ସୁଦୋଷ ବାବୁ, ବୈଷ୍ଣବ ବାବୁ, ରାଜକିଶୋର ବାବୁ ଏବଂ ପ୍ରବୁଦ୍ଧ ବୁଝିପାରୁଛି ଶ୍ରୀବୃନ୍ଦ, ମୋତେ ଏଭଳି ଏକ ସଙ୍କୋଚର ବିଭୟ ଭିତରେ ପକାଇ ଦିଆଯାଇଛି ଯେ କେଉଁ ବିଷୟରେ ମୁଁ କହିବାର ଥିଲା ମୁଁ ଭୁଲିଗଲେଣି ପ୍ରାୟ। ମୋର ପ୍ରଥମେ ମନେ ହେଲା ଯେମିତି ଏ ସଭା ମୋତେ ଅଭିନନ୍ଦନ ଦେବା ପାଇଁ ଆୟୋଜିତ ହେଇଛି କି, ମୁଁ ବଡ଼ କୃତଜ୍ଞ, କିନ୍ତୁ କୃତଜ୍ଞ ହେବା ଶକ୍ତି ସମସ୍ତଙ୍କର ନଥାଏ, ମୋର ମଧ୍ୟ ସୀମିତ ଶକ୍ତି, ମୁଁ ଭାବୁଛି ଆହୁରି ଅଧିକ କୃତଜ୍ଞ ହେଇପାରନ୍ତି, କିନ୍ତୁ ମୋର ଏଇ ବିଶ୍ୱାସ ରହିଛି ଯେଉଁ ଓଡ଼ିଶାରେ ରାଜେନ୍ଦ୍ର ଭଳିଆ ଲୋକ ଅଛନ୍ତି, ଜର୍ମମାନେ ରହିକି ଯିଏ ଓଡ଼ିଶାର ନାନି ନକ୍ଷତ୍ର ସବୁ ବୁଝିବା ନିୟତ ଚେଷ୍ଟାରେ ବ୍ୟାପୃତ ଥାନ୍ତି, ଅକ୍ସଫୋର୍ଡରେ ପାଠ ପଢ଼ିକି ମୁଁ ଲକ୍ଷ୍ୟ କରୁଥିଲି ଯେଉଁ ସୌମ୍ୟ ବାବୁ ଗୋଟିଏ ମଧ୍ୟ ଇଂରାଜୀ ଶବ୍ଦ ବ୍ୟବହାର କରିନାହାନ୍ତି ତାଙ୍କ ଭାଷଣ ଭିତରେ, ଆମେ ସମସ୍ତେ କଥାରେ କଥାରେ ଇଂରାଜୀ ଶବ୍ଦ ବ୍ୟବହାର କରୁ, ଏଭଳି ଦୃଢ଼ବାନା ବ୍ୟକ୍ତି ଏବଂ ଏଭଳି ଉତ୍କଳ ପ୍ରେମୀ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି, ଏହାଠୁ ବଡ଼ି ଆଶା ଏବଂ ଭରସାର କଥା କ'ଣ ହେଇପାରେ। କେତେବେଳେ କୌଣସି ସମୟରେ ଗୁଣଗତ ଦୃଷ୍ଟିରୁ ଆମେ ବହୁତ ସଂଖ୍ୟକ ଲୋକ ପାଇପାରୁନା, କିନ୍ତୁ ସେମାନଙ୍କର ଦୃଷ୍ଟାନ୍ତ ଅନୁପ୍ରାଣିତ କରେ ଲକ୍ଷ ଲକ୍ଷ ଲୋକ ମଧ୍ୟ, ମୁଁ ଆଶା କରେ ଏଇଭଳି ଦୃଷ୍ଟାନ୍ତ ଆମ ସମସ୍ତଙ୍କ ପାଇଁ ଗୋଟାଏ ଜୀବନ୍ତ ପ୍ରେରଣା ହୋଇକି କାମ ଦେବ। ବନ୍ଧୁବନ, ଆଜି ବିଷୟ ଯାହା ଥିଲା
ବୁଝିପାରୁନି ଏଇ ପରିବେଶ ସହିତ ସେ ବିଷୟକୁ କେମିତି ସମନ୍ୱିତ କରିବି। ଯେତେବେଳେ ମୋ ସାନ ଭାଇ ରାଜେନ୍ଦ୍ର ମୋତେ କହିଲେ ଯେ ଆତ୍ମୀୟତା ଉପରେ ଆପଣ କହିବେ, ମୋ ପ୍ରଥମ ଧାରଣା ହେଲା ଯେ ଏ ସମ୍ପର୍କରେ ସେ କାହିଁକି ହଠାତ୍ ଏତେ ଆଗ୍ରହୀ ହେଲେ। ୟା ପୂର୍ବରୁ ମାର୍ଚ୍ଚ ମାସରେ ଦେବଦାସ ଛୋଟରାୟଙ୍କ ସୌଜନ୍ୟରେ ଆମ ରେଭେନ୍ସା ୟୁନିଭର୍ସିଟି ମୁଁ ଯୋଡ଼ିଏ ଭାଷଣ ଦେଇଥିଲି, ଗୋଟିଏ ଥିଲା ବିଶ୍ୱାସ ବନ୍ଧୁତା ଉପରେ ଏବଂ ତା'ର ଗୋଟିଏ ପ୍ରବାନ୍ଧିକ ରୂପ ମଧ୍ୟ ସମ୍ବାଦ ତାଙ୍କୁ ପ୍ରକାଶ ପାଇଥିଲା। ମୁଁ ଭାବିଲି ବୋଧେ ସେଇଠି ତାଙ୍କୁ କିଛି ପ୍ରେରଣା ଦେଇଛି ଏଇ ବିଷୟର ଆଉ ଟିକେ ଏକ୍ସଟେନ୍ସନ୍ ପାଇଁ, ମୁଁ ଇଂରାଜୀ କହି ବହୁତ କ୍ଷମା କରିବି। ଏବଂ ପୁଣି ଭାବିଲି ଯେ ଯେଉଁ ଜର୍ମାନୀରେ ବହୁ ବର୍ଷ ଧରିକି ରହିଛନ୍ତି ରାଜେନ୍ଦ୍ର ବାବୁ, ଏକଦା ବହୁ ବର୍ଷ ତଳେ ମାତ୍ର କେତେ ଦିନ ପାଇଁ ମୁଁ ସେ ଜର୍ମାନୀ ଥରେ ଯାଇଥିଲି, ମୋର ବି ମନେ ଅଛି। ମୁଁ ଯାହାଙ୍କର ଅତିଥି ହେଇଥିଲି ସେ ଜଣେ ବିଖ୍ୟାତ ଇଣ୍ଡୋଲୋଜିଷ୍ଟ ଏଲିଜାବେଥ ବେଙ୍କ, ମୋର ମନେ ହେଉଥାଏ ଆତ୍ମୀୟତା ଉପରେ ଯେଉଁ ଉପଦ୍ରବ ଜର୍ମାନୀରେ ହେଇଗଲା ଦ୍ୱିତୀୟ ମହାଯୁଦ୍ଧ ବେଳେ, ଯେଉଁ ଅସମ୍ଭବ ଅକଳ୍ପନୀୟ ଗର୍ଭତା ଭିତରେ ମଣିଷ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଗଲା, ଧ୍ୱଂସ କରାଗଲା ହିଟଲର ସମୟରେ, ମୁଁ ଭାବିଲି ବୋଧେ ତାହାରି ପ୍ରଭାବ ଏପର୍ଯ୍ୟନ୍ତ ତାଙ୍କ ମନରେ ବି ରହିଛି। ମୁଁ କାଲି ଲକ୍ଷ୍ୟ କରିଥିଲି ସେତେବେଳେ ଯେଉଁମାନଙ୍କ ସହିତ ଗୋଟେ କଥାବାର୍ତ୍ତା ହେଇଛି କେହି ସେଇ ଗ୍ଲାନିବୋଧରୁ ଉତ୍ତୀର୍ଣ୍ଣ ହେଇନାହାନ୍ତି। କେଉଁଠି ଜର୍ମାନ ଗୋଟେ ଜର୍ମାନ ଭାରତର ଏମାନଙ୍କ ସମାବେଶକୁ ନିଆଯାଇଥିଲା, ସେଠି ମଧ୍ୟ ମୁଁ ସେଇ ଅନୁଭବଟି ପାଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ଜାଣୁଛି ଯେ ସେଇଟା ନୁହେଁ। ଆତ୍ମୀୟତା ରାଜେନ୍ଦ୍ର ବାବୁଙ୍କର ଗୋଟାଏ ସହଜାତ ଧର୍ମ, ଏବଂ ଯେଉଁ ଯାଦୁବଳରେ ସେ ଜର୍ମାନରେ ରହିକି ମଧ୍ୟ ସାରା ଓଡ଼ିଶାକୁ ନିଜର ଆତ୍ମୀୟତା ବଳୟ ଭିତରେ ଆବଦ୍ଧ କରି ରଖିପାରିଛନ୍ତି, ତାଙ୍କୁ ସେଇ ନିଜର ପ୍ରକୃତି ପ୍ରେରଣା ଦେଇଛି ଏଇ ବିଷୟଟି ମୋ ଭାଇ ପାଖରେ। ମୁଁ ଖୁବ୍ ସଂକ୍ଷେପରେ କହିବି, ପ୍ରଥମ ମନେ ହୁଏ ଏକାଧିକ ଥର ମୁଁ କହିଛେ କଥା, କିନ୍ତୁ ବାସ୍ତବିକ ମୂଲ୍ୟ ଅଛି। ଆଫ୍ରିକାର ଗୋଟେ ସାଉଥ ଆଫ୍ରିକାର ଗୋଟେ ଟ୍ରାଇବ୍ ଭିତରେ ନିୟମ ଥିଲା ଯେ ବକ୍ତା ଦେବ ସେ ଗୋଟା ଗୋଟେ ଠିଆ ହେଇ କହିବ, ଯେତେ ବଞ୍ଚେ ପାରିବ ସେତିକି ଶୁଣି କହିବ। ଭାରତରେ ସେଟା ମୁଣ୍ଡ ବଞ୍ଚାନି, ଭାରତରେ ଏଇ ବିଜେଡ଼ି ପ୍ରବର୍ତ୍ତନ କଲେ ଭଲ ହୁଅନ୍ତା। ଏବେ ମୁଁ ଘଣ୍ଟା ଦଶ ମିନିଟ୍ ପିଲା କହିବା ପାଇଁ ମୋର ସମ୍ଭାବନା ସେମିତି କିଛି ନାହିଁ, ଆପଣ କହିବି ତ ହେବେ ନାହିଁ। ଆଉ କିନ୍ତୁ ବିଷୟଟା ଉପରେ ମୁଁ ଆଲୋକ କରିବାର ଚେଷ୍ଟା କରିବି, ମୋର ଯେଉଁ ଦୃଷ୍ଟିକୋଣରେ ବିଶ୍ୱାସ କରେ ଆଧ୍ୟାତ୍ମିକ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ସେଇଥି ମଣିଷ ଚେତନାର ପ୍ରାରମ୍ଭ ଆଜି ପର୍ଯ୍ୟନ୍ତ ଯୋଡ଼ିଏ ପରସ୍ପର ବିରୋଧୀ ଗୁଣ ବା ଆବେଗ ତାର ଜୀବନଠୁ ତାର କାର୍ଯ୍ୟକଳାପ